ଗୀତାରେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ କହିଛନ୍ତି ଯେ ଯେଉଁ ବ୍ୟକ୍ତି ସତ୍ ମାର୍ଗ ସତ୍ କର୍ମରେ ଚାଲିଥାଏ ତାର ଜୀବନରେ ଅନେକ ବାଧାବିଘ୍ନ ଆସିଥାଏ ସତ, କିନ୍ତୁ ତାର ଡଙ୍ଗା କେବେ ବୁଡ଼ି ନଥାଏ। ସୁନ୍ଦରତାକୁ ସଜାଡ଼ିବା ଅପେକ୍ଷା ସଂସ୍କାରକୁ ସଜାଡ଼ିବା ବେଶ ଆବଶ୍ୟକ, କାରଣ ସୁନ୍ଦରତା ଧୀରେ ଧୀରେ ଚାଲି ଯାଇଥାଏ, ହେଲେ ମଣିଷ ସଂସ୍କାର ମରିବା ପର୍ଯ୍ୟନ୍ତ ତା ସହିତ ଥାଏ। ଯଦି ନିଜେ ସତ୍ ପଥରେ ଅଛ ତ ନୀରବତାର ସହ କାମ କରିଚାଲ। କୁଟ କପଟି ଲୋକଙ୍କ ଚିତ୍କାରକୁ ଧ୍ୟାନ ନ ଦେଇ ନିଜ କାମକୁ ପ୍ରାଧାନ୍ୟ ଦେଇ କର୍ମ କରିଚାଲ। ସମୟ ହିଁ ସେମାନଙ୍କୁ ଉଚିତ ଜବାବ ଦେବ। ଅହଙ୍କାର ସମ୍ପର୍କକୁ ଦୂରେଇ ଦିଏ, ଜିଦ୍ଦି ସମ୍ପର୍କକୁ ଭାଙ୍ଗିଦିଏ, କ୍ରୋଧ ନିଜର କ୍ଷତି କରେ, କିନ୍ତୁ ଅଭିମାନ ସମ୍ପର୍କକୁ ନିବିଡ଼ କରେ, ସ୍ନେହ ସମ୍ପର୍କକୁ ବାନ୍ଧି ରଖେ, ହସ ସମ୍ପର୍କକୁ ସୃଷ୍ଟି କରେ। ରାସ୍ତାରେ ଚାଲିଗଲା ବେଳେ ତୁମ ବିଷୟରେ କେତେ ଲୋକ କେତେ କଥା କୁହନ୍ତି। ତୁମେ କ'ଣ ସେଥିପାଇଁ ଚାଲିବା ଛାଡ଼ି ଦେଇଛ କି? ନୁହେଁ ନା? ସେମିତି ଜୀବନ ରୂପକ ରାସ୍ତାରେ ଚାଲିଲା ବେଳେ ବି ଲୋକେ ଅନେକ କଥା କହିବେ, ସେଥିପ୍ରତି ଧ୍ୟାନ ନ ଦେଇ ଆଗେଇ ଚାଲିବା ଆବଶ୍ୟକ। ଜୀବନରେ ଗୋଟେ କଥା ମନେ ରଖିଥିବେ, କିଏ କିଛି ବି କହୁ ନିଜେ ନିଜକୁ ଶାନ୍ତ ରଖ, କାରଣ ଖରା ଯେତେ ବି ଟାଣ ହେଉନା କାହିଁକି ସମୁଦ୍ରକୁ କେବେ ଶୁଖାଇ ପାରି ନାହିଁ। ଯାହା ଈଶ୍ୱର ଦେଇଥାନ୍ତି ତାକୁ ଛଡ଼େଇ ନେବାର ଶକ୍ତି କାହା ପାଖରେ ବି ନଥାଏ, ଆଉ ଯାହା ଈଶ୍ୱର ଛଡ଼େଇ ନେବାକୁ ବସିଥାନ୍ତି ଜଣେ ହଜାରେ ଚେଷ୍ଟା କରି ମଧ୍ୟ ତାକୁ ପାଖରେ ରଖିପାରି ନଥାଏ। ଆମ ପାଖରେ ଯେତିକି ଅଛି ସେତିକିରେ ଖୁସି ହେବା ଉଚିତ। ଅଧିକ ଆଶା ଓ ଲୋଭ ମଣିଷକୁ ମୃତ୍ୟୁ ଆଡ଼କୁ ଟାଣି ନେଇଥାଏ।